1981 ମସିହା ଜୁନ୍ ମାସ 6 ତାରିଖ ଆଜିକୁ ଠିକ 42 ବର୍ଷ ତଳେ ଏମିତି ଗୋଟିଏ ଟ୍ରେନ୍ ଦୁର୍ଘଟଣା ଚମକେଇ ଦେଇଥିଲା ସାରା ଦେଶକୁ। ବିହାର ବାଦଲାଘାଟ ଧାମରାଘାଟ ଷ୍ଟେସନ ମଧ୍ୟରେ ବାଗମତୀ ନଦୀ ଉପରେ ଛୁକ୍ଛୁକ୍ ହୋଇ ଗଡ଼ୁଥିଲା ଟ୍ରେନ୍। କିଏ ସ୍ଲିପରରେ ଶୋଇଥିଲା ତ ଆଉ କିଏ ଝରକା ପାଖେ ବସି ନଦୀ ପାଖିଆ ପରିବେଶର ମଜା ନେଉଥିଲା। ବ୍ରିଜ୍ ନମ୍ବର 51 ପାଖରେ କିନ୍ତୁ ଜଗିଥିଲା କାଳ। କେହି କିଛି ବୁଝିବା ଆଗରୁ ଭୟଙ୍କର ଭାବେ ଥରିଥିଲା ଟ୍ରେନ୍। ସ୍ପିଡ୍ ଅଧିକ ଥିଲା। ଯାନ୍ତ୍ରିକ ତ୍ରୁଟି କାରଣରୁ ଟ୍ରେନ୍ର 9ଟି ବଗି ବ୍ରିଜ୍ ଉପରୁ ଖସି ପଡ଼ିଲା ନଦୀ ଗର୍ଭକୁ, ଆଉ ତା ଭିତରେ ଥିବା 800 ଯାତ୍ରୀ ସଲିଳ ସମାଧି ନେଲେ। ଫ୍ଲାସ୍ବ୍ୟାକ୍ର ଏହି ଘଟଣା ରାଜନୈତିକ ଦୃଶ୍ୟପଟକୁ ପରିବର୍ତ୍ତନ କଲା। କେଦାର ପାଣ୍ଡେ ଥାନ୍ତି ରେଳମନ୍ତ୍ରୀ। ଘଟଣା ପରେ ଅନେକ ମୃତଦେହ ପାଣିରୁ ଉଦ୍ଧାର ହେଲା, ଆଉ କିଛି ସେହି ପାଣି ଗର୍ଭରେ ସବୁଦିନ ପାଇଁ ବିସ୍ତୃତି ଗର୍ଭରେ ବିଲୀନ ହୋଇଗଲେ। ଦର୍ଶକ ବନ୍ଧୁ, କେବଳ ଏହି ଘଟଣା ନୁହେଁ, ପୂର୍ବରୁ ରେଳ ଦୁର୍ଘଟଣାରେ ରେଳମନ୍ତ୍ରୀ ଥିବା 1956ରେ ଲାଲ ବାହାଦୁର ଶାସ୍ତ୍ରୀ, 1999ରେ ନୀତିଶ କୁମାର, 2000ରେ ମମତା ବାନାର୍ଜୀ, 2017ରେ ସୁରେଶ ପ୍ରଭୁ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଥିଲେ। ହେଲେ ଏବେକା ପରିସ୍ଥିତିରେ ରେଳମନ୍ତ୍ରୀଙ୍କ ଇସ୍ତଫା ଯୁକ୍ତିଯୁକ୍ତ ଲାଗୁନାହିଁ। ଜଣେ ମନ୍ତ୍ରୀ ଇସ୍ତଫା ଦେଇଦେଲେ ସବୁ ଠିକ୍ ହୋଇଯାଏ ତାହା ଭାବିବା ଭୁଲ, ଇସ୍ତଫା ହିଁ ଏକମାତ୍ର ସମାଧାନ ବୋଲି ବିରୋଧୀ ଭାବି ନେଇଛନ୍ତି। କିନ୍ତୁ ଦର୍ଶକ କ'ଣ ଭାବୁଛନ୍ତି ଏହି ଭିଡ଼ିଓ ଦେଖିଲା ପରେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋକ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।